ବଡ଼ ଦେଉଳରେ ଲାଗିଛି ନାଟ, ନୀତି ପୁଣ୍ୟ ନୀତି ହାଟ। ହଇଓ ଶାନ୍ତି, ଶୀତଟାରେ ଥରୁଥିଲ ବୋଲି କୁଆଡ଼େ ଘୋଡ଼ ଲାଗି ବେଶ ହେଉଥିଲ, ଆଉ ଏବେ କୁଆ କା କହିବା ପୂର୍ବରୁ ରାତ୍ର 2 ଘଡ଼ି ଥାଇ ସ୍ନାନ ସାରି ବସିଛ। ପ୍ରଖର ଶୀତର ସମୟ, ଅଳସୁଆ ହେଇ ଆମ ନିଦ ଭାଙ୍ଗୁନି, ତମେ ଉଠୁଛ କେମିତି ହୋ? ଆଚ୍ଛା, ବୁଝିଲି। ଏବେ ଧନୁ ସଂକ୍ରାନ୍ତି ଠାରୁ ମକର ଯାଏଁ ତମର ପହିଲି ଭୋଗ ହେବ। ମାତା ଯଶୋଦାଙ୍କ ସ୍ମୃତିରେ ବ୍ୟାକୁଳିତ ହୋଇ ବାଳଗୋପାଳ ରୂପ ଧାରଣ ପୂର୍ବକ ଗୋପାଳ ବଲ୍ଲଭ ଭୋଗ ନୀତି ସହିତ ପହିଲି ଭୋଗ ବି ଖାଇବେ। ମାତା ଯଶୋଦା ରାମକୃଷ୍ଣ ବେନି ଭାଇଙ୍କୁ ସୁଆଦିଆ ଦ୍ରବ୍ୟ ଖୁଆଇବେ। ଆଉ ସେପଟେ ପଣ୍ଡା ପୂଜାରୀ ବି ନୀତିକାନ୍ତି ସଅଳ ସାରିବାକୁ ପ୍ରସ୍ତୁତ। ମା ପରା ସିଏ, ମନ କୁଆଡ଼ୁ ବୁଝିବ। ଶୀତ ଦିନ ବଡ଼ ରାତି ପୁଅ କଣ ଦିଟା ଖାଇକି ଶୋଇଥିଲେ, ସେଥିପାଇଁ ଶୀତର କଅଁଳ ଖରା ନ ଆସୁଣୁ ମା ବ୍ୟଗ୍ର ହେଇ ଗରମ ଗରମ ବିରି ଓ ଗହମରେ ଘୃତପାକ ହୋଇଥିବା ପିଠା, ବଡ଼ ଝିଲି, ଦରସୁଆ ବଡ଼ି, ଦରସୁଆ ଝିଲି, ବଡ଼ ବଡ଼ା, କାକେରି, ସାନ ଅମାଲୁ, ନଳି, କାକେରା, ଆରିସା, ମୁଗେଇ, ଏଣ୍ଡୁରି, ଲଡୁ, ଗଜା, ଖଇରଚୂଳ, ମଣ୍ଡା, ଚୁଡ଼ାପୁଆ ସହିତ ବଡ଼ି କଣ୍ଟେଇ ପ୍ରଭୃତି ନିଜ ହାତରେ ଖୁଆଇଦେବେ। ଆଉ ଆମ ବଡ଼ ଶାନ୍ତି ଡଉଲ ଡାଉଲ ଦିଶିବେ।